ବିଜେଡ଼ି ଆମର୍ ଲାଗି କିଛି ଉନ୍ନତି କାମ ନି କର୍ବାର୍, ସେଥିର୍ଲାଗି ଆମେ ବିଜେପିକେ ଆସିକରି ଏଇଟା ସାମିଲ ହେଲୁ। ଆଉ ନରେନ୍ଦ୍ର ମୋଦିକେ ପ୍ରଧାନମନ୍ତ୍ରୀ ବନାମୁ, ଆଉ ଆମର କେ ବି ସିନ୍ଧୁକେ MLA ବନାମୁ ପାଟନାଗଡ଼ର। ହଁ, ବିଜେପି ସରକାର ବନାମୁ। ବିଜେପି ଆମର୍ ଲାଗି କୁଆମୁସ ଲାଗି ଆମର ଏରିଆ ଲାଗି କିଛି ଉନ୍ନତି କାମ ନି କର୍ବାର୍। ସୁରଜ ମେହେର ସବୁ କିଛି ରାସ୍ତାଘାଟ ବନାମୁ, ଆଉ ସବୁ ଲାଗି ଘର ହେବା, ଲାଟ୍ରିନ୍ ହେବା କହୁଥିଲା, କିଛି ସୁବିଧା କାମ କର, ବୁଲି ବି ନେଇ ହେବା। ହଁ ହଁ, ଆମର ଡାକ୍ତର ମାନେ କିଛି ନେଇ ହେଇଥିଲା, ଆମେ ବିଜେପିକି ଆସୁନୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।